हाय हेलो नमस्कार जय जगन्नाथ राजलक्ष्मी विश्वास ब्लॉग को आपण मानको स्वागत आशा करछ आपण माने भलो थिबे मु बहुत भलो रछि हैना खुश र माध्यम अछि एबे गुड इवनिंग आपण मानको गाडे इवनिंग रो टाइम सो दिनछ पत्र गाडी सजाडी के रखुतिले मु भाबिले आपण माने सेते भी शेयर कर देबी आसंत से दिनछ पत्र बडा सब सजाडी के देसु देले रखिया पड़ी सब भांगे रखी ना कारण बहुत असजड़ा हो पतिदे आसवा टाइम से आसने पूरा असना मान भारी विरक्ति काम सारी गला सब भंगा भंगी थी भांगी थी आपचारे भूल मैंने भल अच्छा कि ना आपने भल था खुशी था बहुत मेन कथा एत बर्षा जी जोर हो गरम भी से जोर हो तार कोई बार कौन सी जरूरत ना जिते जोर बर्षा से जोर ही गरम नखटा कौन हो जाए जी भारी कष्ट आसने भाव टे जा चा पीबी चा पी सर कारण इवनिंग चा पीला गैस होती विरक्त हो गैस हो रात खावा को ही मोर इच्छा होते जोर गैस हो मानते पूरा फांति फांति उठे पूरा अलग प्रकार कहना गैस हो ना सेमती भाव जीवन टी चली कौन कर दुख सुखर संसार जीवन में सब बड़े खुशी न था कि सब बड़े दुख न था दुख पर खुशी दुख पर कौन खुशी खुशी पर दुख लगे रही था दुनिया नहीं कि आमको चलने को पड़ो नुहजे आम बात कर सब बड़े समस्ते खुशी रुंतु एंजॉय लाइफ के एंजॉय करते किए के दिन लाइफ के आई का कहला एंजॉय मोर यहाँ इवनिंग से अफिस आसने गोड़ टेकटा ये जगह एम बसता मत भल लगे जगह बस एम बसती कौन जगह सर पड़ा कि ये बड़े बैग टा पड़ी तो जगह हो ना कहीं सी आसन सब चेयर बसन
ମୁଁ ମୋର ଏଇଠି ବସିଥାଏ ଏମିତି ବସିଥାଏ ମୋତେ କେହି କ'ଣ ବହୁତ ମୋଟା ଛୋଟା ଲୋକଟା ତା ତୋତେ ଜାଗା ହଉନି ସେଥିପାଇଁ ତୁ ଏତିକି ଜାଗାରେ ବସିଛୁ ଏମିତି ଯେମିତି ଜାଗା ନଥିଲା ଭଳିଆ ଯେମିତି ବସିଛୁ ମୋତେ ଭଲ ଲାଗେ ମୁଁ ବସ ଅସୁବିଧା କ'ଣ ଅଛି କିଛି ଅସୁବିଧା ଅଛି କ'ଣ କରିବା ଆସିନେ କ'ଣ କ'ଣ କହୁଥିଲେ ଖାଇବେ ବୋଲି ଆସିନେ ଜଣାପଡ଼ିବ ତାଙ୍କର କ'ଣ ରୁଟି ଖାଇବା କଥା ତାଙ୍କୁ କହିବନି କାରଣ ରୁଟି ହେଲା ତାଙ୍କର ଶତ୍ରୁ ମଶା ଯାହା ଖାଉଛନ୍ତି ନି ବାପା ମଶା ଧୂପ ଲଗାଯାଇଛି ଲିକ୍ୱିଡ ଲଗାଯାଇଛି ତଥାପି ମଶା କ'ଣ କରାଯାଇପାରିବ ତାପରେ ଏଇଟା ଆପଣମାନଙ୍କୁ ଦେଖେଇବି ବାଥରୁମ୍ର ବେଡ୍ରୁମ୍ର ଯେଉଁ ବାଥରୁମ୍ ନା ତାହେଲେ ଯେଉଁ ମାନେ କବାଟ ଦେଇ ସାରିଲା ପରେ ସେ ଯେଉଁ କ'ଣ ସେ ତଳପଟର ଇଏ ଗୋଟେ କପଡ଼ା ଲଗେଇ ଦେଇଛନ୍ତି କହିଲେ ମଶା ସେଇ ବାଟେ ଆସୁଛି ତାଙ୍କ କଥା କୁହନି ମୁଁ କହିଲି କ'ଣ ସବୁ ଇଞ୍ଜିନିୟରିଂ ପ୍ଲାନ୍ ଯେତିକି କ'ଣ ଘରେ ବି ୟୁଜ୍ ହେଉଛି ନା କ'ଣ କି ତୁ ଜାଣିନୁ ମୋତେ କହି ତୁ ଜାଣିନୁ ମୁଁ ହଉ ଠିକ୍ ଅଛି ମୁଁ ନ ଜାଣିଛି କହି ମଶା ନ ଖାଇ ନା ହେଲା ମୋତେ କହି ତୁ କିଚେନ୍ର ସବୁ ଝରକା ଫରକା ଖୋଲା ରଖୁଛୁ ସେଇଥିପାଇଁ ମଶା ଆସୁଛି ନହେଲେ ମଶା ଆସୁନି ଆମ ଦିନକରେ ଏମିତି ହିଁ ଚାଲିଥାଏ ଜୀବନ କ'ଣ ଅଛି ଏନ୍ଜୟ କରେ ଲାଇଫ୍ରେ କାରଣ ଲାଇଫ୍ରେ ବହୁତ କଷ୍ଟ ଆସିଛି ଯାହାଦ୍ୱାରା କି ଆପଣମାନଙ୍କ ସହିତ ମୁଁ କେବେ ସେୟାର କରିନାହିଁ ଆମ ଦୁଇ ଜଣଙ୍କ ଲାଇଫରେ ଏମିତି କଷ୍ଟ ଆସିଛି ଆପଣମାନେ କେବେ ବି ବିଲିଭ୍ କରିପାରିବେନି ହଁ କାରଣ ବହୁତ ସଂଘର୍ଷ କରିକି ଆମେ ଏ ଜାଗାରେ ଅଛୁ ଆପଣମାନଙ୍କ ଭଲ ପାଇବା ପାଇଁ ତଥାପି ଏବେ ବି ଆମେ ସଂଘର୍ଷ କେବେ ଛାଡ଼ୁନା ଭଗବାନଙ୍କୁ ଡାକେ ମୁଁ ଏତିକି ସବୁବେଳେ କୁହେ ଭଗବାନଙ୍କୁ ଯିଏ ସବୁବେଳେ ମୋତେ କୁହନ୍ତି ହଁ ଠିକ୍ କଥା କହିବି ମୁଁ ଭଗବାନଙ୍କୁ ଏଇଟା କୁହେ ଯେ ପ୍ରଭୁ କଷ୍ଟ ପଛକେ ଆସୁଛୁ କିନ୍ତୁ କଷ୍ଟ ସରିଲା ଭଳିଆ ଶକ୍ତି ହିଁ ମୋତେ ଦେ ଯେମିତି ମୁଁ ସେ କଷ୍ଟଟାକୁ ଭଲସେ ପାର କରିପାରିବି ଯେକୌଣସି ଦୁଃଖ ଆସୁ ମୋତେ ଦୁଃଖ ପଛକେ ଦେ କିନ୍ତୁ ଦୁଃଖ ସରିଲା ବେଳେ ମୋତେ ଶକ୍ତି ହିଁ ଦେଇଥା ଯାହାଦ୍ୱାରା କି ହଁ ମୁଁ ସେ ଦୁଃଖ କଷ୍ଟଟାକୁ ଭଲସେ କାରଣ ମୁଁ ଚାହୁଁଛି ସବୁବେଳେ ଖୁସିରେ ରହିବା ପାଇଁ ମୋତେ ବି ଦୁଃଖ ବି ଆସୁ ଜୀବନର ଦୁଃଖ ଆସିନେ ହଁ ଦୁଃଖର ମଜାଟା ବି ନେବା ଦରକାର ସେଥିପାଇଁ ମୁଁ କୌଣସି କେବେ ମନ୍ଦୁଆ କରେନି ଯେ ମୋତେ କାହିଁ କଷ୍ଟ ଆସିଲା କି କ'ଣ ମୁଁ ଯେଉଁ ଲାଇଫଷ୍ଟାଇଲ ବଞ୍ଚିଛି ସେ ଲାଇଫଷ୍ଟାଇଲ ବି ମୋର ଦରକାର ନାହିଁ ମୁଁ ଖାଇ ପିଇକି ଏନ୍ଜୟ ବାବା ଜରୁରତ ନାହିଁ ଆମେ ହଜବେଣ୍ଡ ୱାଇଫ୍ ବହୁତ ମାନେ ଫ୍ରେଣ୍ଡଲି ହିଁ ମିଶୁ ବହୁତ ଛୋଟ ଛୋଟ କଥା ଆମେ ସେୟାର କରୁ କାରଣ ହଜବେଣ୍ଡ ୱାଇଫ୍ଙ୍କ ଫ୍ରେଣ୍ଡ ଆମେ ଦୁଇ ଜଣ ବହୁତ ଦୁଇ ଜଣ ଝଗଡ଼ା କରୁ ଇଏ କରୁ ମାନେ ବହୁତ ଭଲ ଜୀବନରେ ଯାହା ହଉ ଏତିକି ଭଗବାନଙ୍କ ଦୟାରୁ ଗୋଟେ ଭଲ ଲାଇଫ୍ ପାର୍ଟନର ପାଇଛି ଦୁଇ ଜଣ ସବୁ ଦୁଃଖ ଯେତିକି କଷ୍ଟ ଆସିଛି ଦୁଇ ଜଣଙ୍କୁ ଯାହା ହଉ ଭଗବାନ ଦୟାରୁ ଆଜି ପର୍ଯ୍ୟନ୍ତ ବି କଷ୍ଟ ସଂଘର୍ଷ ସରିନାହିଁ ଲାଇଫରେ ସବୁବେଳେ ହିଁ ଲାଗିକି ଥାଏ ମୁଁ ଏଇଭଳିଆ ବସୁଥାଏ ସବୁବେଳେ ଖସିକି ପଳେଇ ଦେଇଥାଏ ସେଇଥିପାଇଁ ବିରକ୍ତି ହେଉଛି ବସା ତ ମୋତେ ରଖେଇ ଦଉନା ତ କରିମି କ ବହୁତ ଲାଇଫରେ ସଂଘର୍ଷ ଆସିଛି କ'ଣ କରିବା ଲାଇଫରେ ଯିବା ପାଇଁ ହେଲେ ହଁ ତ ସଂଘର୍ଷଫୁଲ ଲାଇଫ କାହାକୁ ବିଲକୁଲ ବି କହିବା କଥା ନୁହେଁ କାରଣ ତୁ ଯଦି କାହା ପାଖରେ ତ ସଂଘର୍ଷଫୁଲ ଲାଇଫ କଥା କହିଛୁ ସେମାନେ ତୋର ମଜାକ ହିଁ ଉଡେଇବେ ଫାଷ୍ଟ ମୁଁ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୋ କଷ୍ଟ ଦୁଃଖ ମୁଁ କାହା ପାଖରେ ସେୟାର ହିଁ କରେନି ସିଏ ମୋତେ କୁହନ୍ତି ମୁଁ ତାଙ୍କୁ କୁହେ ଦି ଜଣ ମୁଁ ସବୁବେଳେ କୁହନି ଯାହା ହେଇଛି ଠିକ୍ ହେଇଛି ଯାହା ହବ ଠିକ୍ ହବ ମୋତେ ଭାଇ ତା କହେ ତୋର ସେ ପଦେ କଥା ମୁଁ କେବେ ବି ଇଏ ହୁଏନି ହଁ ମୋ ମନ ବି ତ ଦୁଃଖ ଥାଏ କିନ୍ତୁ ମୁଁ ତାଙ୍କ ପାଖରେ କେବେ ପ୍ରକାଶ କରେନି ଯେ ଏଇଟା ହେଲା ମୋର ଦୁଃଖ କହିବି କେବେ କୁହେନି କାରଣ ସିଏ ହେଲେ ଦେଖନ୍ତୁ ଜେନ୍ସ ଲୋକ ନା ବହୁତ ଜଲ୍ଦି କାରଣ ହଜଲ ହେଇଯିବେ ମାନେ ଡରିଯିବେ ମାନେ ଇଏ ହେବେ କିନ୍ତୁ ଇଏ ବି ଡରନ୍ତିନି ବହୁତ ଷ୍ଟ୍ରଙ୍ଗ ଇଏ ତଥାପି ଆପଣମାନଙ୍କ ସହିତ ଆଜି କେଉଁ କେଉଁ କହିଦେଲି କିନ୍ତୁ ଆପଣମାନେ ଯେତେ ବି କଷ୍ଟ ଆସୁଛି କେବେ ଭାଙ୍ଗି ପଡ଼ନ୍ତୁନି କି କାହା ପାଖର କଷ୍ଟ ଟାଇମ୍ରେ କାହା ପାଖରେ କେବେ ପ୍ରକାଶ କରିବେନି ଯେ ହଁ ମୋର ଏଇଟା କଷ୍ଟ ବୋଲି କାରଣ ସେମାନେ ଆପଣଙ୍କର ସେଇ ଟାଇମ୍ରେ ହିଁ ସେଇ ଟାଇମ୍ର ଫାଇଦା ଉଠେ ସେଥିପାଇଁ ପ୍ଲିଜ୍ ଯେଉଁ ଟାଇମ୍ର ଯେଉଁ ଜିନିଷ ହଁ କଷ୍ଟ ସରିଲା ପରେ ଲୋକଙ୍କ ସହିତ ସେୟାର କରନ୍ତୁ ଲୋକ ଭାବେ ହଁ ଏଇ କଷ୍ଟ ହେଇଥିଲା ଲୋକମାନେ ଶୁଣିବେ କିନ୍ତୁ ଯେଉଁ ଟାଇମ୍ର କେଉଁ କଷ୍ଟ ବୋଲି ସେ ଲୋକ ସେ ଟାଇମ୍ରେ ତ ସେମାନେ ମଜାକ ହିଁ ଉଡ଼େଇଦେବେ ସେଥିପାଇଁ ଜୀବନର ସବୁ ଜିନିଷ ଆଉ ବହୁତ ଲୋକ ବି ଅଛନ୍ତି ଭଲ ଲୋକ ଯିଏକି ସେଇ ଦୁଃଖ ଟାଇମ୍ରେ ବି ତତେ ବହୁତ ଭଲ ଉପଦେଶ ଦେବେ ଆଉ ତୁ ଅଧ ଲୋକଙ୍କୁ ତ କହିବୁ ସେ ତୋର ମଜା କି ମାନେ ଅଲଗା ପ୍ରକାର ତତେ ଆହୁରି ଡାଉନ୍ ହିଁ କରିଦେବେ ସେଥିପାଇଁ ବିଲକୁଲ ବି ନୁହେଁ ଲୋକ ଦେଖିକି ମିଶନ୍ତୁ ଲୋକ ନା ସବୁ ଦୁନିଆରେ ସବୁ ଲୋକ ଭଲ ସମସ୍ତଙ୍କ ସହିତ ମିଶନ୍ତୁ କିନ୍ତୁ ମନର କଥା ଯିଏ କହିଲେ ଯିଏ ସହିପାରିବ ଆଉ ଯିଏ ତାର ସଲ୍ୟୁସନ୍ ବାହାର କରିପାରିବେ ସେଭଳିଆ ଲୋକଙ୍କ କଥାରେ କୁହନ୍ତୁ ମୁଁ ଆପଣମାନଙ୍କ ସହିତ କହୁଛି କାରଣ ବହୁତ ଲାଇଫର ସଂଘର୍ଷଫୁଲ ଲାଇଫ ହିଁ ଅଲରେଡ଼ି ମୁଁ କ'ଣ ଜିନିଷଟି ଭଗବାନ ହୁଏ ତ ମୋର ପରୀକ୍ଷା ନେଇ ନାହିଁ ଆଜି ଯାହା ବି ହଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଭଗବାନ ଦେହରୁ ଗୋଟେ ଖାଇବାକୁ ପାଉଛି
ପିନ୍ଧିବାକୁ ଭଲ ମୁଁ ପାଉଛି ସେତିକି ସେତିକି ଠିକ ଅଛି, ଆଉ ଜରୁରତ ନାହିଁ ଅଧିକା କିଛି, ମୋର ଆଉ ଆଶା ହିଁ ନାହିଁ। ଭଗବାନ ଦୟାରୁ ଯେତିକି ମୋତେ ଦେଇଛନ୍ତି ବହୁତ ଦେଇଛନ୍ତି, କିଛି ଜରୁରତ ନାହିଁ। ମୁଁ କେବେ ମନ ଦୁଃଖ କରେନି ଯେ ମୋ ପାଖରେ ଏଟା ନାହିଁ ସେଟା ନାହିଁ ସେଟା ନାହିଁ, ମୁଁ କେବେ ମନ ଦୁଃଖ କରେନି। ଇଏ କହି ଖା ପି ଏନ୍ଜୟ କର ଲାଇଫ, କେତେ ଦିନ ପାଇଁ ଆମେ ଆସିଛନ୍ତି, ଗଲାବେଳକୁ କଣ ଜମ୍ବାଡ଼ି ନେଇକି ଯିବା ନା ଏଟା ନେଇକି ତାଇ କ'ଣ ନା, ସେମିତି ମେଣ୍ଟାଲିଟି ବି ଠିକ ନୁହେଁ। ଦୁନିଆକୁ ଆସୁଛ ମାନେ କିଛି କରିକି ଯିବା ଦରକାର, କ'ଣ ଖାଇ ପିଇ ମରିବି ନା କ'ଣ, ଜୀବନ କିଛି କରିକି ଯିବେ ନା। ଏମିତି ଭାବରେ ହଁ ଲାଇଫ ଥିଲା। ହଉ ସେ ଆସିବା ଟାଇମ ହେଇଗଲାଣି, ଆପଣମାନେ ଏଥର କ'ଣ କରନ୍ତୁ, ମୁଁ ଯାଉଛି ଏକ୍ସରସାଇଜ ଟିକେ କରିନେବି, କାରଣ ଇଭିନିଂରେ ଆଜି ଟିକେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି, ଦେଖାଯାଉ ସେ ଆଣିବେ କି ବାହାରୁ, ପ୍ରାୟତଃ ବାହାରୁ ସେ ହିଁ ନେଇକି ଆସନ୍ତି। କହିବି ତ କାହିଁକି, ଦୁଇ ଜଣ ପାଇଁ ପରିଶ୍ରମ କରିବି, ବାହାରୁ ନେଇ ଆସିବି ବାହାରୁ ନେଇ ଆସନ୍ତି। ହଉ ଆପଣମାନେ ଏଥର କ'ଣ କରନ୍ତୁ, ମୁଁ ରଖୁଛି। ଯଦି ମୋ ଚ୍ୟାନେଲ ନୂଆ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବାଏ ବାଏ।